काम कलु हाँ असीमा को पकई ताकू सेपटू पठेलु असीमा केते बोलला एक एक असीमा एक ओके ମୁଁ ଆସିଲା ବେଳୁ ଘରୁ ରାଣ ଖାଇକି ଆସିଛି ଠାକୁରଙ୍କ ପାଖରେ ଜୁହାର ହେଇକି ଆସିଛି ତମ ସାଙ୍ଗରେ ଆଜି ଜମା ଲାଗିବିନି ଆସିଲି 1 ନମ୍ବର ପକେଇଲି ତମ ନମ୍ବର କହିଛି ଇଲୋ ଅसीमा ତୁ ଭଲ କରିଛୁ ମୁଁ ଆଜି ଘରୁ ଆସିଲା ବେଳେ ମୋ ଦେହ ସାରା ସବୁ ବିଛୁଆତିରେ ବୋଳିକିରି ଆସିଛି ହେଲା ତୁ ଯଦି ମୋ ସାଙ୍ଗରେ ଲାଗିବୁ କୁଣ୍ଡେଇ ହେଇ 3 ଦିନ କୁଣ୍ଡେଇ ହବୁ ମୁଁ କାହିଁକି ତମ ସାଙ୍ଗେ ଲାଗିବାକୁ ଯିବି ତମ ନିଜ ଦେହ କୁଣ୍ଡେଇ ହଉନି ସାଧନା କରିଛି ସାଧିଛି ବିବାହ ସାଧନା କରିଛି की साधना ବିବାହ ସାଧନା ସବୁ ସାଧି अरे ପକଉଛନ୍ତି अरे अरे चंडी साधना मु सुनिची बेताल साधना सुनिची विवाह साधना विवाह कौन साधना ବିବାହ ସାଧନା ହଉଛି ବିରେ ବିଛୁଆତି ବାରେ ବାଇଡଙ୍କ ସାଧନା କରିଛି ଯଦି ବାଇଡଙ୍କ ସାଧନା वाह तमर किछि हबन सेति ମୋ ସାଙ୍ଗରେ ଯିଏ ଲାଗିବ 3 ଦିନ ଯାକେ କୁଣ୍ଡେଇ ହେଇ ଲହୁ ଲୁହାଣ ହେଇଯିବ अच्छा अच्छा तो ओके पाखरे जे बसची तार किछ होनी मु सैया भाबुतली एबे मोर कोन हब अवस्था ନା ଭାଇ ମାନେ ପୁଅ ମାନଙ୍କୁ କାଟୁ କରିବନି अच्छा वो मानु को काटू करिवनी पूरा स्वतंत्र साधना एटा खाली जीव मानु को काटू करिवनी काटू करिवो। वाह